नारी नारी एमितिका चरित्र जे जननी छाया कन्या भागिनी तेथे पत्र समाजर लोकांनी काही वेळा गत बोलले कोण बाई तू एमिति वेळी जन्म हेली ओबे संसाରରେ ବଢିଲି ପାଠ ବି ପଢିଲି ଶିକ୍ଷିତ ବି ହେଲି ମୋ ବାପା ମତେ ବାହା ଦେବା ପାଇଁ ସ୍ଥିର କଲେ କହିଲେ ମାରେ ଏଠି ବାପା ମାଙ୍କୁ ଛାଡ଼ିବୁ ସେଠି ବାପା ମାଙ୍କୁ ପାଇବୁ ଏଠି ଭାଇ ଭଉଣୀକୁ ପର କରି ସେଠି ନାଁ ବିଦ୍ୟାଳୟକୁ ଆପଣାର କରିବୁ ସବୁ